ସକାଳୁ ସକାଳୁ ଉଠି ପଡ଼ି ସାଙ୍ଗମାନେ ଟିକେ ମେସିନ୍ କି ନଜର ପକାଇଦେଲି। ମେସିନ୍ ଉପରେ ନଜର ପଇଲା 37.8 ଟେମ୍ପରେଚର ଠିକ୍ ଅଛି। ଅଣ୍ଡା ବସିଛି ସାଙ୍ଗମାନେ। ୟା ଭିତରେ ଛୋଟ ଛୋଟ ଚିଆଁ ବାହାରିଏ। ମୋ ମାଟାକୁ ଦେଖ ସାଙ୍ଗମାନେ, ତା ଜେଜେମା ସାଙ୍ଗରେ କେମିତି ଖେଳୁଛି। ତା ଜେଜେମା ତାକୁ ଖେଳଉଛି, କାନ୍ଧରେ ବସଉଛି। କେତେ ଖୁସି ହେଉଛି ତା ଜେଜେମା। ମୋ ସୁନା ମାଟାକୁ ଦେଖିପାରୁଥିବେ। ମୋ ସୁନା ମା ବି ବହୁତ ଖୁସି। ଜେଜେମା କାନ୍ଧରେ ବସିଛି ମାଟି। ତ ସାଙ୍ଗମାନେ ଏଇ ଭିତରେ ଫିରି ଫାର୍ମ ଟିକେ ଯାଇତେ ହେବ। ଲିପାକୁ ଦେଖିପାରୁଥିବେ, ହେଇ ବିଲେଇକି ଧରିକି ବୁଲଉଛି। ସିଏ ଆସିବ, ବିଲେଇ ଆସିବ। ଆମ ମିଠୁ ରହିଥିବ, ଖାଲି ଡରିବ ତାକୁ। ତ ଫାର୍ମକୁ ସାଙ୍ଗମାନେ ବାହାରି ଗଲି। ଦେଖିପାରୁଥିବେ ବାଁ ପଟେ ହେଉଛି ଆମ ବଡ଼ ବାପାଙ୍କ ଘର। ଆମର ଗୋଟେ ଦେଶୀ ପାରା ଅଣ୍ଡା ଫୁଟେଇଥିଲା। ମୁଁ ନେଇକି ଅଣ୍ଡା ବସେଇଥିଲି ଆମ ଫାର୍ମରେ। ତ ସେ ଫାର୍ମରେ ସେ ପାରାଟା ଯେଉଁ ଅଣ୍ଡା ଫୁଟେଇଥିଲା, ସେ ହେଉଛି ବଡ଼ ବାପାଙ୍କ ଛାତ ଉପରେ ସବୁବେଳେ ରହୁଛି 2 ତାଲାର। ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇର ପେଡ଼ା ବାଡ଼ି। ପିଜୁଳି କୋଉଭଳିଆ ଧରିଛି। ଟିଆ ମାନେ ସବୁ ତ ଖାଇ ଦେଉଛନ୍ତି। ଆଉ ଟିକେ ମେଘାନ୍ତି ହେଲା ବେଳକୁ ଟିଆ ମାନେ ସବୁ ଖାଇ ଦେଉଛନ୍ତି। ପେଡ଼ା ପାଚଲା ପେଡ଼ା ସବୁ ଖାଇ ଦେଉଛନ୍ତି। ଫାଳେ ନାକେ ଖାଇ ଦେଉଛନ୍ତି। ତ ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷରେ ନଜର ପଡ଼ିଛି। ଦେଖାଉଛି ଏଇ ଯେଉଁ ପାରା ବସିନି, ଦେଖିପାରୁଥିବେ ଏଇ ଯେଉଁ ପାରା ବସିନି, ଏଇଟା ହେଉଛି ସେଇ ପାରା ଯେଉଁ ପାରାର ଅଣ୍ଡା କି ମୁଁ ଘରୁ ଆଣିକି ଫାର୍ମରେ ପାରାମାନଙ୍କ ଘରେ ଫୁଟେଇଥିଲି। ତାପରେ ଇଏ ଥରେ ୱାନ୍ସ ଫାଙ୍କାକୁ ବାହାରିଲା ମାନେ ଇଏ ଆଉ ଆସିଲାନି। ଇଏ ତାର ସେଇଠି ରହୁଛି। ଅଲଗା ଦେଶୀ ପାରାଙ୍କ ସାଙ୍ଗରେ ମିଶିଯାଇଛି, ୟାଙ୍କ ସାଙ୍ଗରେ ମିଶୁନି। କାହିଁକିନା ୟାଙ୍କ ଗୁତ୍ର ଟିକେ ଅଲଗା, ଧଳା ତ। ଦେଖିପାରୁଥିବେ କେମିତି ଧଳା ଫର। କୁକୁଡ଼ା ତାର 2ଟା ବତକ ଧରି ବସିଛି। ବତକ ବର୍ତ୍ତମାନ ଖୋଲିଦେବା ସାଙ୍ଗମାନେ। ଦୁଇ ଜଣ ପଳେଇ ଆଉ ଗୋଟେ ବତକ ଖାଇ ଦେଇଛି ସାଙ୍ଗମାନେ ପଟାସ। ତା ଇଟା ଟିକେ ଦେଇଦିଏ ସାଙ୍ଗମାନେ। ଗୋଟେ ଦୁଃଖର ବିଷୟ, ପଟାସଟା ଯେଉଁ ଖାଇଦେଉଛି ଏଠି ମୋତେ ଭାରି ଦୁଃଖ ଲାଗୁଛି। ବହୁତ ଦୁଃଖ ଲାଗୁଛି। ପାରାମାନେ ଖାଇବା ପାଇଁ ସବୁ ଲାଇନ୍ ହେଇକି ବସିଯାଇଛନ୍ତି ସାଙ୍ଗମାନେ। ଦେଖିପାରୁଥିବେ ଆପଣ, ସେମାନେ ତ ସବୁ ଲାଇନ୍ ଧରି ଧାଡ଼ି ଧରିକି ଅଛନ୍ତି ଖାଇବେ ବୋଲି। ଆପଣ ଦେଖିପାରୁଥିବେ। ଫାଙ୍କାକୁ ଛାଡ଼ିବା ସାଙ୍ଗମାନେ, ଗୁଡ଼େଇ ଦେବା। ଫାଙ୍କାକୁ ଚାଲ, ଏରେ ଗିରି ଫାଙ୍କାକୁ ଚାଲ। ହଁ, ଚାଲ। ଅନେଇନେ କିଛି ନାହିଁ, ଉଡ଼ି ଚାଲ। ଘଣ୍ଟେ 2 ଘଣ୍ଟା ଉଡ଼ିବନେ ପୁଣି ତ ସମସ୍ତେ ଫାଙ୍କାକୁ ଟିକେ କାଢ଼ିଦେବା, ଛାଡ଼ିଦେବା। ସମସ୍ତେ ଉଡ଼ିବେ। ତାପରେ ତାଙ୍କୁ ଫାର୍ମରେ ପୁରେଇବା। ବାସ୍, ନୀଳ ଆକାଶ ଦେଖିକି ଘେରେଇ ଦିଅ, ଉଡ଼େଇ ଦିଅ। ତ ଏମାନେ ବୁଲିଲେଣି ଢେର ସମୟ। ଉଡ଼ିଯାଅ। ଉଡ଼େଇ ଆଡ଼ିକି ତାଙ୍କୁ ବହୁତ ସମୟ ବୁଲିଲେଣି। ଉଡ଼ି ଚାଲ, ମାଡ଼ି ଚାଲ। ବସିଲୁ କ'ଣ, ଡାଙ୍ଗର ବାଡ଼େଇ ତ ଚମଡ଼ା ଚାଲ। ଟିକେ ଉଡ଼ିଆ, ଟିକେ ବସି ଯାଉଛୁ କ'ଣ? ମୁଁ ବସେଇବାରେ ସାମାନ ଉଡ଼େଇ ଦେଲି ତାଙ୍କୁ। ମୁଁ ଟିକେ ଯାଇ କେଉଁଠି ବସେ। ଉଡ଼େଇ ଦେଇ ସାରିଲା ପରେ ବି ସୁଦ୍ଧା ଉଡ଼ୁନାହାନ୍ତି। ଫାର୍ମ ଉପରେ ବସିକି ରହୁଛନ୍ତି। ତମେ ଯାହା କରୁଛ କର। କ'ଣ ଥକି ପଡ଼ିଲାଣି? ସବୁ ଘଣ୍ଟେ ହେଇନି ଥକି ପଡ଼ି ସାରିଲାଣି। ସମସ୍ତେ ଗୋଟେ ପରେ ଗୋଟେ ପଳେଇ ଆଇଲାଣି। ଦେଖୁନ ପାଟି ଆଁ କରିକି ହଳ। କ'ଣ ପୁରା ସିରିୟସ୍। ଖାଇଏ ସାଙ୍ଗମାନେ, ଖାଇଏ। ଆପଣମାନେ ଗୋଟେ କଥା କହୁଛି, ଯେତେବେଳେ ପାରା ଉଡ଼େଇବେ ଖାଲି ପାଣି ପିଇକି ଉଡ଼ାନ୍ତୁ। ସେମାନେ ଆସିଲା ପରେ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ତେବେ ଯାଇକି ଠିକ୍ ଉଡ଼ିବେ ସେମାନେ ଠିକ୍ ରହିବ। ଟ୍ରେନିଂଟା ତାଙ୍କର ଠିକ୍ ରହିବ। ତ ଆପଣ ଦେଖିପାରୁଥିବେ ରାଜାର ଗୁଡ଼ରେ କେଉଁଭଳିଆ ପର ହେଇଗଲାଣି। ତା ପରଟାକୁ କାଟିବା ପାଇଁ ପଡ଼ିବ। ତ ଆମ କଦଳୀ ବାଡ଼ିରେ କେଉଁଭଳିଆ କଦଳୀ ହେଇଛି ସାଙ୍ଗମାନେ ଦେଖନ୍ତୁ ଟିକେ। କଦଳୀ ବାଡ଼ିରେ କଦଳୀଟା କେଉଁ ଫଳୁଛି ଟିକେ ଦେଖନ୍ତୁ। ଏଇଟା ପାଚଲା କଦଳୀ। ଆମ ପାରାମାନେ ଚରୁଛନ୍ତି। ଖରା କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ। ସେମାନେ ଚରୁଛନ୍ତି। ଶୋଷ ବି ଲାଗିଲାଣି। ତାପରେ ପୁଣି ପୋଖରୀକି ଟିକେ ନେଇକି ଛାଡ଼ିବାକୁ ପଡ଼ିବ। ଜାଲଣାରେ କିଛି ଛାଙ୍କିକି ବୁର କିଛି ନେଇକି ପକାଇବା ପାଇଁ ପଡ଼ିବ। ପାରାଙ୍କୁ ସବୁ ଗୁଡ଼େଇକି ପୁରେଇ ଦେବା। ଚାଲ, ଶାନ୍ତନୁ ତାର ବାହାରିଗଲା। 2 ବିଡ଼ା ଘାସ ଆଣିକି ପୁଣି ଗାଧେଇ ଖାଇବ। 11:30 ହେଲା ମାନେ ଆଉ ଚାଲିଲା 2-4 ବିଡ଼ା ଘାସ କାଟି ସାରିଲା ବେଳକୁ 12ଟା, 12:30 ବେଳକୁ ଖାଇବ। ଆମେ ଫାଇନାଲି ଆସି ପହଞ୍ଚିଗଲୁ। ତପୁ ବି ଆସିକି ପହଞ୍ଚି ଯାଇଛି। ଆମେ ଜାଲଣାରେ ଛାଣିକି ଏ ବୁରକୁ ନେବା, ନେଇକି ଆମ ପୋଖରୀର ଛାଡ଼ିବା ସାଙ୍ଗମାନେ। ଦେଖନ୍ତୁ ଫାଇନାଲି ବୁର ଛଙ୍କା ହେଲା, ଛଡ଼ା ହେଇଗଲା। ଆମ ପୋଖରୀରେ ଆମେ ଛାଡ଼ିଦେଲେ। ସବୁ ଭିଡ଼ିଓ ତ ଦେଖେଇ ହେବନି। ପାଖରେ ଗୋଟେ ଲେମ୍ବୁ ଗଛ ଲଗେଇଥିଲି ସାଙ୍ଗମାନେ। ମୋଟେ ଲେମ୍ବୁ ଫଳୁ ନଥିଲା। ପଖାଳ ଭାତକୁ ପଚେଇକି ତା ମୂଳର ଦେଇଛି। ସେ ଲେମ୍ବୁ ଦେଖନ୍ତୁ କେଉଁଭଳିଆ ହେଇଛି। 4 ପଟ ଖୋଳି ଦେଇକି ପଖାଳ ଭାତକୁ ଦେଇଥିଲି। ପଖାଳ ଭାତକୁ 7 ଦିନ ପଚେଇକି ଦେଇଥିଲି ତାକୁ। ତ ଆପଣ ଦେଖନ୍ତୁ ଲେମ୍ବୁ କେଉଁଭଳିଆ ଫଳିଛି।
ଶୋଷ ବି ଲାଗିଲାଣି, ଲେମ୍ବୁ ଦୁଇଟା ପାଣି କରିଦେବା ନା। ଏଇ ତ ହେଉଛି ମଜା। ଲେମ୍ବୁ ଦୁଇଟା ଲୁଣ ପକାଇକି ରଗଡ଼ ପାଣି ଗୋଟେ କରିଦେବା। ଦେଖନ୍ତୁ କେତେ ଲେମ୍ବୁ ଫଳିଛି। ପଚା ଭାତରେ ଏତେ ଟ୍ରିଟମେଣ୍ଟ। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି, ଗୋଟେ ବଙ୍ଗାଳୀ ଦାଦା କହୁଥିଲେ ତାକୁ ପଚେଇକି ଯେତେ ଭାତକୁ ଦେବ 6-7 ଦିନ ପଚେଇକି ଯଦି ଦେବ ଲେମ୍ବୁ ଗଛ ମୂଳରେ ପ୍ରବଳ ଲେମ୍ବୁ ହେବ। ଦେଖନ୍ତୁ କୋଉଭଳିଆ ସାଇଜ୍ର ଲେମ୍ବୁ ସବୁ ଫଳିଛି। ଫାଇନାଲି ଦୁଇଟା ଛିଣ୍ଡେଇକି ନେବା। ଛୋଟ ଲେମ୍ବୁ ହେଲେ ମଧ୍ୟ ମୁଁ ଖାଇଛି, ଲେମ୍ବୁଟା ବହୁତ ବଢ଼ିଆ ଲାଗୁଛି। ଦୁଇଟା ଛିଣ୍ଡେଇକି ନେବା। ପାଣି ଆଜି କରିବା ଲେମ୍ବୁ ଆଉ ଲୁଣ ପକେଇକି ରଗଡ଼ ପାଣି ଗୋଟେ କରିଦେବା ଆଜି। ଟାଣଟାଣା। ଆଉ ଗୋଟେ ନହେଲେ ଭାବନି। ଦୁଇଟା ଲେମ୍ବୁ ପାଣି କରିଦେବା। ଦୁଇଟା ଲେମ୍ବୁକୁ ପାଣି କରିଦେବା। ଆଉ ପିଜୁଳି ଗଛ ପାଖକୁ ଟିକେ ଯିବା। ଚାଲନ୍ତୁ ଦେଖିବା ଆମ ପିଜୁଳି କୋଉଭଳିଆ ହେଇଛି। ଡାକିଆ ଚଢ଼େଇ ତ ଉଡ଼ି ପଳେଇଲାଣି ଛୁଆକୁ ନେଇକି। ପିଜୁଳି ଦୁଇଟା ତୋଳି ଦେଲି। ଫାଇନାଲି ଚିକି ଚିକିଆ ପିଜୁଳି ଦୁଇଟା ତୋଳା ହେଲା। ତାକୁ ଖାଇବା, ଲେମ୍ବୁ ପାଣି ପିଇବା। ଘରକୁ ଚାଲ ଯିବା। ଟାଣଟାଣା। ମୋ ମାଆଟା ଗାଧୋଉଛି ଦେଖିପାରୁଥିବେ। ତାର ଟାଇମ୍ ହେଇଗଲା 12ଟା ହେଲା ମାନେ ତାର ଟାଇମ୍ ହେଇଗଲା। ବୋଉକୁ କହିଲି, ବୋଉ ଟିକେ ଲୁଣ ପକାଉଛି ପାଣିରେ, ଲେମ୍ବୁ ଦେବା। ଫାଇନାଲି ସେ କାଟିବ। ଫ୍ୟାନ୍ ଟିକେ ଚଲେଇଦେବା, ଟିକେ ଝାଳ ମାରିଦେବା ସାଙ୍ଗମାନେ। ଝାଳ ଗିରି। ମୋର ଭାଣିଜୀ 2 ଜଣ ଆସିଛନ୍ତି। ମୋ ବଡ଼ ଭଉଣୀର 2ଟା ଝିଅ। ତା ବଡ଼ ଝିଅ, ଛୋଟ ଝିଅଟା ଦୌଡ଼ିକି ପଳେଇଲା। ୟାର ଖାଲି ମିଟୁ ସାଙ୍ଗରେ ନାଗୁଛି। ତାକୁ ଖୋଲିବ, ତାକୁ ବାଡ଼େଇବ, ତାକୁ ଆସିବ। ସିଏ ଆସିବନି। ସିଏ କେବଳ ମୋ କଥା ମାନିବ। ମିଟୁ କ'ଣ ଆଉ କାହା କଥା ମାନେ କି? ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11:30+। ଟାଣଟାଣା। ବର୍ତ୍ତମାନ ଲେମ୍ବୁ କଟା ହେବ। ଲୁଣ ପାଣି ଫେଣ୍ଟା ହେଉଛି। ଲେମ୍ବୁ କଟା ହେଉଛି। ଢକ ଢକ କରିକି ପିଇବ। ମୁଁ ପିଇବି। ଦେଖାଯାଉଛି। ତ ସାଙ୍ଗମାନେ ରହିଲି। ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି ତାହେଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦିଅନ୍ତୁ। ଆଉ ଟିକେ ସପୋର୍ଟ କରନ୍ତୁ। କରିବେ ନ କଲେ ତମ